ଭାରତ ପାକ୍ ତିକ୍ତ ସମ୍ପର୍କ ନେଇ ଇମ୍ରାନ ଖାନଙ୍କ ବୟାନ, ଯୁଦ୍ଧ ହେଲେ ଭାରତଠୁ ହାରିବ ପାକିସ୍ତାନ, କିନ୍ତୁ ପରମାଣୁ ବୋମାରେ ଶେଷ ହେବ, ସ୍ୱାଧୀନତା ପାଇଁ ଶେଷ ନିଶ୍ୱାସ ଯାଏଁ ଲଢ଼ିବୁ। ମାଲକାନଗିରି ଚିତ୍ରକୋଣ୍ଡାର ଆମ୍ବେଲିବେଡ଼ା ନିକଟରେ ବୁଡ଼ିଲା ଡଙ୍ଗା, ଜଣେ ମୃତ, ତିନି ନିଖୋଜ, ଉଦ୍ଧାର ପାଇଁ ଉଦ୍ୟମ ଜାରି। ଅନୁଗୁଳ ଜିଲ୍ଲାପାଳଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଫେରିଲା 60 ଲକ୍ଷ ଟଙ୍କା। ହଡପ ଘଟଣାରେ ଗିରଫ ହେଲେ ପୂର୍ବତନ ବ୍ୟାଙ୍କ ମ୍ୟାନେଜର, ଜାଲ ଚେକ୍ବୁକ୍ ଜରିଆରେ ଲୁଟିଥିଲେ ସରକାରୀ ଟଙ୍କା। ଜିନ୍ହୁଆ 3-2 ଜାହାଜକୁ ନେବାକୁ ପହଞ୍ଚିଲା ଜାହାଜ, ମାଲେସିଆ ମାଲବାହୀ ଜାହାଜକୁ ନେବ ଏମ୍ଭି ଚିତା। ଅଗଷ୍ଟ 7ରେ ପୁରୀର ରାଜହଂସରେ ଲାଗିଥିଲା ଜାହାଜ। ଦ୍ୱିତୀୟ ଶନିବାର, ରବିବାର ବି ଆର୍ଟିଓ ଖୋଲା, କଟକରୁ ନେଇ ବାଲେଶ୍ୱର ସବୁଠି ପରିବହନ ଅଫିସରେ ଲମ୍ବା ଲାଇନ।